ଅଶାନ୍ତ ରହୁଛି ଆଫଗାନିସ୍ତାନ। ଦୀର୍ଘ ବର୍ଷ ଧରି କେବଳ ଗୋଟିଏ ସମ୍ପ୍ରଦାୟର ଲୋକ ଏଠାରେ ରହି ଆସୁଥିଲେ ମଧ୍ୟ ସ୍ଥିତି କାହାରି ନିୟନ୍ତ୍ରଣରେ ରହୁନାହିଁ। ବିଶ୍ୱର ଦୁଇ ମହାଶକ୍ତିର ଦୀର୍ଘ ବର୍ଷର ହସ୍ତକ୍ଷେପ ମଧ୍ୟ ବିଫଳ ପ୍ରମାଣିତ ହେଲା। ନା ସେଠାରେ ରୁଷ ନିଜର କ୍ଷମତା ବିସ୍ତାର କରିପାରିଲା, ନା ଆମେରିକା ନିଜର ଆଧିପତ୍ୟ ଜାହିର କରିପାରିଲା। ତେବେ ନିଜ ଲୋକଙ୍କ ଦ୍ୱାରା ପ୍ରତାଡ଼ିତ ହେଉଥିବା ଆଫଗାନର ଏହି ମୁସଲିମ ନାଗରିକମାନଙ୍କ ମଧ୍ୟରେ ଏକ ପୌରାଣିକ ଗାଥା ସତ୍ୟ ପ୍ରମାଣିତ ହୁଏ। ତେବେ ଆଫଗାନିସ୍ତାନର ଏହି ଦୁର୍ଦ୍ଦଶା ପାଇଁ ମହାଭାରତର ଏକ ଘଟଣାକୁ ଦାୟୀ କରାଯାଏ। ବର୍ତ୍ତମାନର ଏହି ମୁସଲିମ ବହୁଳ ଆଫଗାନିସ୍ତାନ ଦିନେ ହିନ୍ଦୁ ସଂସ୍କୃତି ଓ ରୀତିନୀତିରେ ପରିପୂର୍ଣ୍ଣ ଥିଲା। ବର୍ତ୍ତମାନ ସମୟର କାନ୍ଧାର ବା କାନ୍ଦାହାର ମହାଭାରତ ସମୟରେ ଗାନ୍ଧାର ନାମରେ ପରିଚିତ ଥିଲା। ପ୍ରାୟ 5500 ବର୍ଷ ତଳେ ଏହି ରାଜ୍ୟର ରାଜା ଥିଲେ ସୁବଳ, ଯାହାଙ୍କର କନ୍ୟା ଗାନ୍ଧାରୀ ହସ୍ତିନାପୁରର ରାଜକୁମାର ଧୃତରାଷ୍ଟ୍ରଙ୍କୁ ବିବାହ କରିଥିଲେ। ଧୃତରାଷ୍ଟ୍ର ଅନ୍ଧ ଥିବାରୁ ସ୍ୱାମୀଙ୍କ ଭଳି ଜୀବନଯାପନ କରିବାକୁ ଯାଇ ଗାନ୍ଧାରୀ ନିଜ ଆଖିକୁ ଆଜୀବନ ଘୋଡ଼ାଇ ରଖିଲେ। ଗାନ୍ଧାରୀଙ୍କ ଭାଇ ଥିଲେ ଶକୁନି। ସେ ନିଜ ଭଉଣୀର ଏପରି ଅବସ୍ଥା ଓ ପିତାଙ୍କର ମୃତ୍ୟୁର ପ୍ରତିଶୋଧ ନେବା ପାଇଁ ସ୍ଥିର କଲେ। ଶକୁନିଙ୍କ ମନ୍ତ୍ରଣା ଓ କୂଟଚକ୍ରାନ୍ତ ଫଳରେ କୌରବ ଓ ପାଣ୍ଡବଙ୍କ ମଧ୍ୟରେ ହୋଇଥିଲା ମହାଭାରତ ଯୁଦ୍ଧ। ଏଥିରେ ସମଗ୍ର କୌରବ ବଂଶ ପ୍ରାୟ ସମୂଳେ ଧ୍ୱଂସ ପାଇଯାଇଥିଲା। ଶତପୁତ୍ରର ଜନନୀ ଗାନ୍ଧାରୀ ତାଙ୍କ ସମସ୍ତ ପୁତ୍ରଙ୍କୁ ଏହି ଯୁଦ୍ଧରେ ହରାଇଥିଲେ। ଏଥିରେ କ୍ଷୁବ୍ଧ ହୋଇ ଗାନ୍ଧାରୀ ନିଜ ଭ୍ରାତା ଶକୁନିଙ୍କୁ ଅଭିଶାପ ଦେଇଥିଲେ, "ହେ ଭ୍ରାତା, ତୁମର କୂଟ ଚକ୍ରାନ୍ତ ଫଳରେ କୌରବ ବଂଶର ପତନ ହେଲା। ତେବେ ତୁମର ସାମ୍ରାଜ୍ୟ ଗାନ୍ଧାର ମଧ୍ୟ କେବେ ହେଲେ ଶାନ୍ତ ରହିବ ନାହିଁ। ସବୁବେଳେ ଏକ ଅସ୍ଥିରତାର ବାତାବରଣ ଦେଇ ଗତି କରିବ।" ଗାନ୍ଧାରୀଙ୍କ ସେହି ଅଭିଶାପ ଆଜି ସତ୍ୟ ପ୍ରମାଣିତ ହେଉଛି। ମହାଭାରତ ଯୁଦ୍ଧରେ କୌରବଙ୍କ ପରାଜୟ ପରେ ସେମାନଙ୍କ କେତେକ ଉତ୍ତରାଧିକାରୀ ଏହି ଆଫଗାନିସ୍ତାନ, କାନ୍ଧାର, ସାଉଦି ଆରବ ଓ ଇରାକ ଅଞ୍ଚଳରେ ରହିବା ଆରମ୍ଭ କଲେ। କିନ୍ତୁ ପରେ ବୌଦ୍ଧ ଧର୍ମର ପ୍ରଚାର ଫଳରେ ସେଠାରେ ସମସ୍ତେ ବୌଦ୍ଧ ଧର୍ମ ଗ୍ରହଣ କରିନେଲେ। ଧୀରେ ଧୀରେ ଶିବଙ୍କ ପୂଜା ହ୍ରାସ ପାଇବାକୁ ଲାଗିଲା। ପରେ ମୁସଲିମ ଶାସକଙ୍କ ଅଧିକାର ଫଳରେ ସମସ୍ତଙ୍କ ଧର୍ମକୁ ଜୋର ଜବରଦସ୍ତି ପରିବର୍ତ୍ତନ କରାଯାଇଥିଲା। ତେବେ ସେହି ଦିନଠାରୁ ଅଶାନ୍ତ ଓ ଅସ୍ଥିରତାରେ ଗତି କରୁଛି ଏହି ଆଫଗାନିସ୍ତାନ। ଦୀର୍ଘ 20 ବର୍ଷ ପରେ ତାଲିବାନ ଅଧୀନରେ ଏବେ ଆଫଗାନିସ୍ତାନ। ଏପଟେ ସବୁଠାରୁ ଘାତକ କୁହାଯାଉଥିବା ନର୍ଦର୍ନ ଆଲିଆନ୍ସ ପଞ୍ଜଶୀରରେ ନିଜର ସମରସଜ୍ଜା ପ୍ରସ୍ତୁତ କରୁଛି। ତେବେ ଗାନ୍ଧାର ଶବ୍ଦର ଉତ୍ପତ୍ତି ଋଗ୍ବେଦରେ ଦେଖିବାକୁ ମିଳେ। ଏହାର ଅର୍ଥ ହେଉଛି ଗନ୍ଧ, ଅର୍ଥାତ୍ ସୁଗନ୍ଧିତ ଭୂଇଁ, ଯାହାକି ଦେବଦେବ ମହାଦେବଙ୍କର ସହସ୍ର ନାମ ମଧ୍ୟରୁ ଅନ୍ୟତମ। ଏଠାରେ ପ୍ରଭୁ ଶିବଙ୍କର ପ୍ରିୟ ସୁଗନ୍ଧିତ କେଶର ଚାଷ କରାଯାଇଥାଏ। ତେବେ ଏପରି ବି ବିଶ୍ୱାସ କରାଯାଏ ଯେ ଏଠାରେ ସର୍ବପ୍ରଥମେ ଶିବଙ୍କର ଭକ୍ତ ବାସ କରୁଥିଲେ।